ଭଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାସାଘାଇ ବ୍ଲକର କରିଲପାଟଣା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ବ୍ୟାପକ ଅନିୟମିତତା ଅଭିଯୋଗରେ ଛାନ୍ଭିନ୍ କରିଛି ଭିଜିଲାନ୍ସ ଟିମ୍। କରିଲପାଟଣା ପଞ୍ଚାୟତର ସମିତି ସଭ୍ୟ ଅନ୍ନଦା ପ୍ରସାଦ ତ୍ରିପାଠୀ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିବା ସହ ଭିଜିଲାନ୍ସ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଏହାକୁ ଗୁରୁତ୍ୱ ସହକାରେ ନେଇ ହାଇକୋର୍ଟ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁଯାୟୀ ଭିଜିଲାନ୍ସ ଡିଏସ୍ପି ଏନ୍ ରାଜଗୁରୁଙ୍କ ନେତୃତ୍ୱରେ ଇନ୍ସପେକ୍ଟର ସୁରେଶ କୁମାର କଅଁର, ସରକାରୀ ଯନ୍ତ୍ରୀ ଜିତେନ କୁମାର ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଆସି ତଦନ୍ତ ଆରମ୍ଭ କରିଛନ୍ତି।